ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛି? ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଜଣ କହିଲେ ସୌମ୍ୟ ଭାଇ ବିଷୟରେ ଆଉ ଭିଡ଼ିଓ ଆଣ ନାହିଁ। ତ ସାଙ୍ଗମାନେ, ମୁଁ ନିଶ୍ଚିତ ଆଣିବି। କିଏ ମନା କରୁ, କିଏ କ'ଣ କହିଲେ ବି ମୋର କିଛି ଫରକ ପଡ଼ୁନି। ମୁଁ ତୁମକୁ ଗୋଟେ ସିଧା, ମାନେ ସିଧା କଥା କହୁଛି। କିଛି ନାହିଁ ଭାଇ, ଗୋଟେ କଥା ତୁମ ମାଇଣ୍ଡକୁ ନିଅ। ସରକାର ସେ ମାନେ ମାନେ ଏବେ ତୁମେ ଦେଖୁଥିବ ନ୍ୟୁଜ୍, ଗୋଟେ ବି ସୌମ୍ୟ ଭାଇର ନ୍ୟୁଜ୍ ଆସୁନି। କ'ଣ ପାଇଁ ଆସୁନି, ତୁମେ ନିଜେ ଭାବ। କାହିଁକିନା ସରକାର ଏଇଟା ତାକୁ ଏବେ ଫାଇଲ୍ କ୍ଲୋଜ୍। ତମେ ନିଶ୍ଚିତ, ମୁଁ ତୁମକୁ କହୁଛି, ଆଉ 6 ମାସ, 6 ମାସ ଭିତରେ ଆଉ କିଛି ବି ସେ ତାଙ୍କ ମାଆକୁ ବି ତୁମେ ଆଉ ଭିଡ଼ିଓରେ ପାଇବନି। ହେଲା କି? ମୁଁ ଗୋଟେ କଥା କହୁଛି, ତମେ ପୁରା ଧ୍ୟାନ ଦେଇକି ଶୁଣ। ଏଇ ଝିଅ ଯେତେବେଳେ ବଞ୍ଚେଇ ପାରିଲେ ଗୋଟେ ପୁଅ ତାକୁ ବଞ୍ଚେଇ ପାରିଲେ, ଗୋଟେ ଝିଅକୁ, ସିଏ ଗୋଟେ ପୁଅ ଥିଲା। ହାଁ, ଆରେ ତା ସାଙ୍ଗ ବି ସେଇଠି ଥିଲା ସୌମ୍ୟ ଭାଇର। ସିଏ କ'ଣ ପାଇଁ ବଞ୍ଚି ପାରିଲାନି? ମୋତେ ଫାଷ୍ଟ କଥା କୁହ। ଗୋଟେ ଝିଅ ଯଦି ବଞ୍ଚି ପାରୁଛି, ଗୋଟେ ପୁଅ କ'ଣ ପାଇଁ ସେଇଠି ବଞ୍ଚି ପାରିଲାନି? ତାକୁ ମାନେ ପୁରା ପ୍ଲାନ୍, ପୁରା ପ୍ଲାନ୍। ତୁମେ କହିଲେ ବିଶ୍ୱାସ କର, ଏଇଟା ପୁରା ପ୍ଲାନ୍ କରିକି ତାକୁ ମର୍ଡ଼ର କରାଯାଇଛି। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଥିଲି, ଫାଷ୍ଟରୁ ଯେତେବେଳେ ତାଙ୍କର କେସ୍ ଚାଲୁଥିଲା, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ କହିଛି, ଏଇ ଭିତରେ କିଛି ଗୋଟେ ଅଛି। ମାନେ ସାଙ୍ଗ, ଗୋଟେ ପୋଲିସ ଆଗରେ ଗୋଟେ ପୁଅକୁ ମାରାଯାଉଛି, ତୁମେ ଭାବ। ଗୋଟେ ଝିଅ, ମାନେ ସିଏ ଆମ ଭାଷା ଜାଣିନି, ସିଏ ଆସିଥିଲା କେଉଁଠୁ, ତାକୁ ଗୋଟେ ଭାଇ, ଗୋଟେ ଜଣ ଭାଇ ତାକୁ ବଞ୍ଚେଇ ପାରିଲା। ସୌମ୍ୟକୁ କ'ଣ ପାଇଁ ଏତେ ସାରା ଦିନ ବଳେ ତାକୁ କିଏ ବଞ୍ଚେଇଲାନି? କାରଣ କିଏ? ସିଏ ପୋଲିସରେ ଚାକିରି କରିଥିଲା। ଗୋଟେ ପୋଲିସକୁ ଯଦି ଓଡ଼ିଶା ବଞ୍ଚେଇ ପାରୁନି, ମୁଁ କହୁନି କି ସେ ଝିଅ ବଞ୍ଚିଲା ଆମ ପାଇଁ ଭଲ। କାହିଁକିନା ଯଦି ସିଏ ଝିଅକୁ ଯଦି କିଛି ହେଇଥାନ୍ତା ନା, ଓଡ଼ିଶା ପୁରା ବଦନାମ ହେଇଯାଇଥାନ୍ତା। ଆଉ ଯେଉଁ ଇଏ ଯେଉଁ ଗୋଟେ ମା କୋଳରୁ ଯେଉଁ ଯେଉଁ ପୁଅ ଯାଇଛି ନା, ସେ କଷ୍ଟ ସେ ମା ହିଁ ଜାଣିଛି। ତମେ କହୁଛ କି କ'ଣ ପାଇଁ ଭିଡ଼ିଓ ଆଣୁଛି? ଭିଡ଼ିଓ ଆଣିବାର ମତଲବ ସେମିତି କିଛି ନାହିଁ କି ମୋତେ ଲାଇକ୍, ଫଲୋ, ଭ୍ୟୁ। ମୋତେ ସେମିତି କି ମୋତେ ସେ ୟୁଟ୍ୟୁବରୁ ମୁଁ ପଇସା ଛାପୁନି। ତମେ ଭାବନା ଯେ ମୁଁ ୟୁଟ୍ୟୁବରୁ କରୋଡ଼ପତି ହେଇକି ମୁଁ ପଇସା ଛାପୁଛି ବୋଲି। ଟିକେ ଭାବ ଗୋଟେ କଥା, ସତଟା ସମସ୍ତ ଆଗକୁ ଦେଖାଯାଉ। ନ୍ୟୁଜ୍ ବାଲା ସେଇଟା ସତଟା କେବେ ଦେଖାଯିବନି। ନ୍ୟୁଜ୍ ଏବେ କ'ଣ ପାଇଁ ଆଉ ସୌମ୍ୟ ଭାଇର ନ୍ୟୁଜ୍ ଆଣୁନାହାନ୍ତି? ତମେ ସେଇଟା ଫାଷ୍ଟ କୁହ। ଆଉ ଆଜି ଯାଏଁ କୁଆଡ଼େ ଗଲେ ସବୁ ପୋଲିସ ବାଲା? କୁଆଡ଼େ ଗଲେ? ଯିଏ ଝିଅ ଦୁଇଟା କୁଆଡ଼େ ଗଲା? ଓମ୍ କୁଆଡ଼େ ଗଲା? ଭାବ, ମନକୁ ଟିକେ ଭାବ, ସବୁ କୁଆଡ଼େ ଗଲେ? ବୁଆ ଆଉ ଦେଖାଯିବେନି ତୁମକୁ ସୋସିଆଲ ମିଡ଼ିଆରେ, ତାଙ୍କୁ ଆଉ ତୁମକୁ ଦେଖିପାରିବନି। ହେଲା କି? କାହିଁକିନା ସାଙ୍ଗମାନେ, ଗୋଟେ କଥା ଅଛି, ଓଡ଼ିଶାରେ ବହୁତ ସାରା ଘଟଣା ଘଟି ସାରିଲାଣି। ଏଇଟା ଗୋଟେ ଘଟଣା ନାହିଁ, ପ୍ରାୟ ଘଟଣା। କେତେ ଝିଅ, କେତେ ଝିଅ ପଳେଇଛନ୍ତି। କେତେ ଝିଅର ଛୋଟ ଛୋଟ 5 ବର୍ଷ ପରି କେସ୍ ପଳେଇଛି ବହୁତ। ସେ ନମିତା କେସ୍ ପଳେଇଛି, ବହୁତ କେସ୍ ପଳେଇଛି। ଏଇଟା ଫାଷ୍ଟ କେସ୍ ନାହିଁ ଯେ ସେଇଟା ବି, ଏଇଟା ବି କିଛି ମାସ ପରେ ସବୁ ଲୋକ ଭୁଲିଯିବେ। ଯେମିତି ପ୍ରାୟ ଆଜିକି ମୁଁ 10 ବର୍ଷ ହେଲା ଦେଖୁଛି, କୌଣସି ଲୋକକୁ ନ୍ୟାୟ ମିଳିଛି? ମୋତେ ଫାଷ୍ଟ କହିବ। ଓଡ଼ିଶାରେ ଯେଉଁ କେସ୍ ବଡ଼ ବଡ଼ ହେଇଛି, ସୌମ୍ୟଶ୍ରୀ କେସ୍ରେ ତାକୁ ନ୍ୟାୟ ମିଳିଲା, ପରୀ କେସ୍ରେ ପରୀକି ନ୍ୟାୟ ମିଳିଲା। କୌଣସି ଲୋକକୁ ଯଦି ନ୍ୟାୟ ମିଳିଛି, ମୋତେ ନିଶ୍ଚିତ କମେଣ୍ଟ କରିକି କହିବ। ମୋତେ ଖାଲି କ'ଣ, ମାନେ କେଉଁ ଝିଅକୁ, ଯେଉଁ ଝିଅ ବଞ୍ଚିଛି ତାକୁ ବି ପଚାର, ଯିଏ ପୀଡ଼ିତା ତାକୁ ବି ପଚାର, ତାକୁ ବି ଆଜି ନ୍ୟାୟ ମିଳିନି। ହେଲା, ଯିଏ ମରିଗଲା ତ କଥା, ଯିଏ ବଞ୍ଚିଥିବା ଝିଅ, ଯେଉଁ ପୀଡ଼ିତା ଝିଅକୁ ବି ଆଜି ଯାଏଁ ନ୍ୟାୟ ମିଳିନି। ପରୀ କେସ୍ କୁଆଡ଼େ ଗଲା? ମୋହନ ବାବୁ କହୁଥିଲେ ବା, ମୁଁ ଆସିଲେ ପରୀ କେସ୍ ଉଠେଇବେ। ପରୀ କୁଆଡ଼େ ଗଲା? ନମିତା କୁଆଡ଼େ ଗଲା? ହଁ, ସୌମ୍ୟଶ୍ରୀ କୁଆଡ଼େ ଗଲା? ତାଙ୍କୁ ପଇସା ଦେଇଦେଲେ 10 ଲକ୍ଷ। ହଁ, ଆଙ୍କ ମାଆକୁ ବି କହିଦେଲେ କି ପଇସା ନେଇକି ମାନେ କେସ୍ କ୍ଲୋଜ୍ କରିଦିଅ। ତାଙ୍କ ମାଆ କ'ଣ କହିଲେ? ମୋ ପୁଅ ଯଦି ନାହିଁ, ସେ ପଇସାର ମୂଲ୍ୟ ମୋତେ କିଛି ଦରକାର ନାହିଁ। ସାଙ୍ଗମାନେ, ଗୋଟେ କଥା ଅଛି, ସବୁ କିଛି ସାଙ୍ଗମାନେ ଗୋଟେ ମା ମାନେ ସହିଯିବ, ତା ପୁଅର ଯେଉଁ କଷ୍ଟ ସେ କେବେ ସହିପାରିବନି। ଯଦି ତା ପୁଅର ଯଦି ଭୁଲ ଥିଲା, ମୁଁ ବି କହୁଛି, ଯଦି ତା ପୁଅର କିଛି ଭୁଲ ଥିଲା, ତା ଗୋଡ଼ ହାତ ବାନ୍ଧିଥିଲ, ସେମିତି ରଖିଥାନ୍ତ, ତାକୁ ଆଇନକୁ ଦେଇଥାନ୍ତ, ଆଇନ ତାକୁ ଯାହା। ଆଜିକାଲି ଆଉ ଆଇନ ସଜା ଦେଉନାହାନ୍ତି। ଆଜିକାଲି ମଣିଷ ମଣିଷକୁ ସଜା ଦେଉଛନ୍ତି। ତମେ ଦେଖିଲ ସୌମ୍ୟ ଭାଇ ଘଟଣା। ମୁଁ ନୟାଗଡ଼ରେ ଯେଉଁ ଘଟିଥିଲା, ସେ ଭାଇକୁ ତ ମୁଁ ସାଲ୍ୟୁଟ୍ କରୁଛି, ତାଙ୍କୁ ତ ବହୁତ ଧନ୍ୟବାଦ। କାହିଁକି ନା ଭାଇ, ସେଇ ତମେ ଜଣଙ୍କ ପାଇଁ ସେ ଭଉଣୀ ବଞ୍ଚିଲେ। ଯଦି ସେମିତି ଯଦି ସୌମ୍ୟ ଭାଇକୁ ଜଣେ କିଏ ବଞ୍ଚେଇଥାନ୍ତା ନା, ଓଡ଼ିଶାରେ ତମର ଚର୍ଚ୍ଚା ନା 100 ଗୁଣାରେ ଥାଇଥାନ୍ତା। ଗୋଟେ କଥା ଭାବିଲନି? ଗୋଟେ ମାନେ ପୁଅ, ମାନେ ସିଏ ଜିମ୍ ଯାଇଥିଲା, ତାର ପୋଲିସ ଚାକିରି ଥିଲା, ତାକୁ ମାରିଲ। ତମେ ଭାବିନଥିଲ କି ତମକୁ କିଛି ଟିକେ ମନକୁ ଟିକେ ମାନେ ତମ ବିବେକକୁ ଟିକେ ବାଧିଲାନି? ଆଁ, ଯେଉଁ କାମ କଲ, ତମ ମନକୁ ଟିକେ ଟିକେ? ଏତିଆ ଲୋକ ଥିଲ। ଆହୁରି ଜଣେ ଭାଇ ଭିଡ଼ିଓ ବନାଉଛନ୍ତି, ମାନେ କହିଲେ ୱାର୍ଡ଼ ଲଗେଇକି ସମସ୍ତେ ନାମ ବାମ୍ଫ ନା ନାମ ନବ। ଭାଇ ନେଲ, ହେଲେ ସାଙ୍ଗମାନେ ବହୁତ ଜଣ କମ୍ ନେଇଛନ୍ତି। କାହିଁକିନା ସାଙ୍ଗ, ଯିଏ ମେନ୍ ମେନ୍ ସିଏ ଖସି ଯାଇଛନ୍ତି। ଯିଏ ମାନେ ସେ ମାନେ ତାହିଁରେ କିଛି ନାହିଁ, ତାଙ୍କୁ ପୋଲିସ ଧରିଛି। କାହିଁକିନା କହୁଛନ୍ତି ପରା, ଯିଏ ଦେଖିଛି ସିଏ ଭୁଲ, ଯିଏ ମାରିଛି ସିଏ ବି ଭୁଲ। ହେଲା କି? ଆଉ ଓଡ଼ିଶା ସାଙ୍ଗମାନେ ଏତେ ତଳକୁ ଖସିଗଲାନି ନା, କ'ଣ କହିବ? କିଛି କହିବା ପାଇଁ କିଛି ଭାଷା ହିଁ ନାହିଁ। ଆଉ ଯଦି ସୌମ୍ୟ ଭାଇକୁ ଯଦି ନ୍ୟାୟ ନ ମିଳିଲା, ମୁଁ ସାଙ୍ଗମାନେ ଗ୍ୟାରେଣ୍ଟି ଦେଇ କହୁଛି, ସେ ମାଆର ଆଖିର ଲୁହ ଦିନେ ନା ଦିନେ ସମସ୍ତ ଉପରେ ପଡ଼ିବ, ଓଡ଼ିଶା ବି ବର୍ବାଦ ହେଇଯିବ। ହେଲା, ଦେଖ, ଯଦି ସେ ମାଆକୁ ଯଦି ତୁମେ ନ୍ୟାୟ ନେଇ ଦେଇଦିଅ, ମୁଁ ତ କହୁଛି, ସେ ମାଆକୁ ଗୋଟେ ଥର ବି ଯାଇକି ପଚାର ତା ଭିତରେ କ'ଣ ବିତୁଛି। କାହିଁକିନା ଯିଏ ଜନ୍ମ କରିଛି 10 ମାସ 10 ଦିନ, ସିଏ ହିଁ ଜାଣିଥିବ ଯେଉଁ କଲବଲ କରିକି ଯେଉଁ ତା ଛୁଆକୁ ମାରିଛ ନା। ସେ ଭିଡ଼ିଓ ଦେଖିଲେ, ଆମକୁ ଯଦି ଭିଡ଼ିଓ ଦେଖିଲେ ଆମ ଦେହ ମୁଣ୍ଡ ସେତିକଟା ମାରୁଥିଲା। ଆମକୁ ଗୋଟେ ମାନେ ମାନେ ଆମ ରକ୍ତ ସମ୍ପର୍କୀୟ ନ ହେଇକି ବି ଆମ ଦେହ ମୁଣ୍ଡ ମାନେ ଭାବିଲା ବେଳକୁ ସେ କଷ୍ଟ ମାନେ ଆଖିରୁ ଲୁହ ବାହାରି ପଡ଼ୁଥିଲା, ବୁଝିଲ ତ? ଆଉ ସାଙ୍ଗମାନେ, ଏଇଟା ବେଶୀ କିଛି କାହାକୁ କହିବାକୁ କିଛି ନାହିଁ, କାହିଁକିନା ଓଡ଼ିଶା ସରକାର କିଛି କହିବେନି, କିଛି ଆଉ କରିବେନି। ତମେ ଯାହା କର, ଯାହା କୁହ, କିଛି ତାଙ୍କୁ ଆଉ କିଛି ଫରକ ପଡ଼ିବନି। ଆଉ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା ଯଦି ଭଲ ଲାଗେ, ସମସ୍ତ ପାଖକୁ ସେୟାର କର। ସମସ୍ତେ, ଯେତିକ ୟୁଟ୍ୟୁବର ଅଛନ୍ତି ଗାଁରେ ସମସ୍ତେ, ଆଉ ଆମ ଓଡ଼ିଶାର ସମସ୍ତେ ନ୍ୟାୟ ମାଗିବ, କାହିଁକିନା ସରକାର ଦେବ। ଯଦି 2 ବର୍ଷ ତମେ କାଢ଼ି ସାରିଲଣି, 5 ବର୍ଷ ତୁମ ପାଖରେ ଆଉ 3 ବର୍ଷ ଟାଇମ୍ ଅଛି। ସମସ୍ତଙ୍କୁ ତମେ ହିଁ ନ୍ୟାୟ ଦେବ। ତମେ କହିଛ ମାନେ ତମେ ଜବାବ ଦେଇଥିଲ କି ସମସ୍ତଙ୍କର ଫାଇଲ୍ କ୍ଲୋଜ୍ ମାନେ ଖୋଲାଯିବ। କ୍ଲୋଜ୍ କରିବା ପାଇଁ କହିନଥିଲ। ସମସ୍ତଙ୍କର ଫାଇଲ୍ ଖୋଲ, ସମସ୍ତଙ୍କୁ ନ୍ୟାୟ ଦିଅ, ବୁଝିଲ ସାର୍? ମୁଁ ଏତିକି ଅନୁରୋଧ କରୁଛି ମୋହନ ମାଝୀ ସରକାରକୁ କି ସମସ୍ତିକି, ଯେତିକ ଝିଅ ଅଛନ୍ତି, ଯାହାର ଯାହାର କେସ୍ ଯେଉଁ ପେଣ୍ଡିଂରେ ରଖିଛ, ତାକୁ ନ୍ୟାୟ ଦିଅ, ବୁଝିପାରିଲ? ଧନ୍ୟବାଦ।